ଘୋଷଣାରେ ଅଟକିଛି ଚନ୍ଦ୍ରଭାଗା ବେଳାଭୂମିର ବିକାଶ। ଦୀର୍ଘ ଏକ ବର୍ଷ ପରେ ବି ପଡ଼ିନି ଇଟା ଖଣ୍ଡେ। କେବେ ହେବ ଚନ୍ଦ୍ରଭାଗା ବେଳାଭୂମିର ବିକାଶ? ପ୍ରଚାର ସର୍ବସ୍ୱ ପାଲଟିଛି କି ରାଜ୍ୟ ସରକାରଙ୍କ ଘୋଷଣା? ସୂର୍ଯ୍ୟ କ୍ଷେତ୍ରର ବିକାଶ ହେବ, ଝଲସିବ ଚନ୍ଦ୍ରଭାଗା ବେଳାଭୂମି। ଓଡ଼ିଶା ପର୍ଯ୍ୟଟନ ଶିଳ୍ପ ପାଇଁ ସୃଷ୍ଟି ହେବ ମାଇଲଖୁଣ୍ଡ, ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ହେବ ଚନ୍ଦ୍ରଭାଗା। ଏଭଳି ଅନେକ ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। 2021 ଜାନୁଆରୀ 12ରେ ଚନ୍ଦ୍ରଭାଗା ଓ ବାଲେଶ୍ୱର ତାଳସାରି ବେଳାଭୂମିର ବିକାଶ ପାଇଁ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଘୋଷଣାକୁ ବର୍ଷେ ବିତିଯାଇଥିଲେ ମଧ୍ୟ ଚନ୍ଦ୍ରଭାଗା ବେଳାଭୂମିରେ ଇଟା ଖଣ୍ଡିଏ ପଡ଼ିନାହିଁ, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଚନ୍ଦ୍ରଭାଗା ପର୍ଯ୍ୟଟନସ୍ଥଳୀକି ସେମାନେ ଡିକ୍ଲେୟାର କରିଥିଲେ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଏପର୍ଯ୍ୟନ୍ତ ଇଟା ଖଣ୍ଡେ ମଧ୍ୟ ବର୍ତ୍ତମାନ ବେଳା ମାର୍ଗରେ ପଡ଼ିନାହିଁ। ଏହାଠାରୁ ଆଉ ଦୁଃଖ ଏବଂ ପରିତାପର ବିଷୟ କିଛି ନାହିଁ। ଏଭଳି ଫମ୍ପା ଆବାଜ ଦେବା ଅପେକ୍ଷା ବର୍ତ୍ତମାନ ଟୁରିଷ୍ଟମାନଙ୍କୁ, ଆନ୍ତର୍ଜାତିକ ସ୍ତରରୁ ଟୁରିଷ୍ଟ ଯେଉଁମାନେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁମାନେ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେଇଟା ତୁରନ୍ତ କାର୍ଯ୍ୟ କରିବା, ବେଳାଭୂମିରେ ରାସ୍ତା ନିର୍ମାଣ କରିବା ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଟେ ଯୋଜନା କରିଥିଲେ ଏବଂ ତାହା ମଧ୍ୟ ଫଳକ କରାଯାଇଥିଲା। ଦୁଃଖର କଥା, 2021-2023 ମସିହା ହେଲେଣି, ଖଣ୍ଡି ହେଲେ ଇଟା ସିଟି ଏପର୍ଯ୍ୟନ୍ତ ଲାଗିଲା ନାହିଁ। ତେଣୁ ଏଥିରୁ ଅନୁମାନ କରନ୍ତୁ, ନବୀନବାବୁଙ୍କର କେବଳ କଥା ହେଉଛି ବଡ଼, କାମ ଶୂନ। ଚନ୍ଦ୍ରଭାଗାରେ 1 କିଲୋମିଟର ଅଞ୍ଚଳର ବିକାଶ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ଜଳ କ୍ରୀଡ଼ା, ଆମୋଦ ପ୍ରମୋଦ, ସାଇକେଲ ଟ୍ରାକ୍, କାଠର ଚଲାପଥ, ମୁକ୍ତ ରଙ୍ଗମଞ୍ଚ ଏବଂ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଖେଳ ବ୍ୟବସ୍ଥା ସହ ଦୁଃସାହସିକ କ୍ରୀଡ଼ା ଭଳି ସୁବିଧା ଉପଲବ୍ଧ କରିବାକୁ ଯୋଜନା ହୋଇଥିଲା। 2021 ଅକ୍ଟୋବରରେ ଏହି ବିକାଶ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଥିଲେ ସରକାର। ହେଲେ ବର୍ଷେ ପରେ ମଧ୍ୟ ମୌଳିକ ସୁବିଧାର ବ୍ୟବସ୍ଥା ହୋଇପାରି ନାହିଁ, ଫଳରେ ଧୀରେ ଧୀରେ ଚନ୍ଦ୍ରଭାଗା ବେଳାଭୂମିରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ସେପଟେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ବିକାଶ କାର୍ଯ୍ୟ ପାଇଁ ଏପ୍ରିଲ ମାସରେ ଟେଣ୍ଡର ହେବା ପରେ କାର୍ଯ୍ୟ ଆରମ୍ଭ ହେବ। ଆମର ଅଲରେଡି ଗୋଟେ ଇପିସି ମୋଡ୍ରେ ତାର ଟେଣ୍ଡର ବାହାରିବା ପାଇଁ ସୁପରିନଟେଣ୍ଡିଂ ଇଞ୍ଜିନିୟର ୱାର୍କସ ଡିପାର୍ଟମେଣ୍ଟ ଚିଫ୍ ଇଞ୍ଜିନିୟରଙ୍କୁ ମାଗିଛନ୍ତି, ସେଟା ଏପ୍ରିଲ ଭିତରେ ବୋଧେ ଆସିଯିବ। ତାପରେ ତାର ଟେଣ୍ଡର ଇମିଡିଏଟ ମୁଁ ଏକ୍ସାମିନ କରିକି ରିପୋର୍ଟ ନେଲା ପରେ କରିବି। ଚନ୍ଦନ ଯାତ୍ରା ଉପରେ ପଚାରିବି। ଚନ୍ଦ୍ରଭାଗାରେ ରାଜ୍ୟ ପର୍ଯ୍ୟଟନ ପାଇଁ ରହିଛି ଢେର ସମ୍ଭାବନା, ତେବେ ପ୍ରଶ୍ନ ଉଠୁଛି କ'ଣ ପାଇଁ ବିକାଶ କାର୍ଯ୍ୟରେ ବିଳମ୍ବ ହେଉଛି? କ'ଣ ବେଳାଭୂମିର ବିକାଶ କଥା କହି ଭୁଲିଗଲେ କି ସରକାର? ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।